ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ 2 ସପ୍ତାହ ବିତିଲାଣି। ତଦନ୍ତ ଜାରି ରହିଛି, ଯାଞ୍ଚ ପରେ ହିଁ ସ୍ପଷ୍ଟ ହେବ ବୋଲି କହୁଛି ତଦନ୍ତକାରୀ ଟିମ୍। କିନ୍ତୁ ଏହାରି ଭିତରେ ବିଦ୍ୟାଭାରତୀଙ୍କର ପୁଣି ଏକ ହାତଲେଖା ଚିଠି ଗଣମାଧ୍ୟମରେ ଘୁରି ବୁଲୁଛି। ସେଥିରେ ଉଲ୍ଲେଖ ଥିବା ଅକ୍ଷୟ ନାମଧାରୀ ଚରିତ୍ରକୁ ନେଇ ଏବେ ପ୍ରଶ୍ନବାଜୀ ହୋଇଛି। ବିଦ୍ୟାଭାରତୀଙ୍କ ଏହି ହାତଲେଖାରେ ରହିଛି, ହେ ଭଗବାନ, ମୁଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଘୃଣା କରେ। ସେଠାରେ ମୋ ପାଇଁ କେହି ନାହିଁ, ଇନସଲ୍ଟ ହେଲା। ଅନେସେସରୀ କଥା କହିକି ନିଜର ଇନସଲ୍ଟ କଲି, ଖାଲି ସୁପରଫିସିଆଲ ହିଁ ମିଶନ୍ତି, ମନ ଭିତରେ କ୍ଷତି ଚାହାନ୍ତି। କିଛି ପ୍ରୋବ୍ଲେମ୍ ନାହିଁ, ନ କରିକି ବି ଏତେ ରାଗ, ଏତେ ପରିମାଣର ଜିଲେସନେସ୍, ବହୁତ ଖୁସି ଲାଗୁଛି, ଆହୁରି ଜଳୁଥାଅ। ଆଉ ତୁମ ଜିଲେସନେସ୍ ଦେଖିକି ଭଗବାନ ହସୁଥିବେ, ଭଲ କଥା, ଆଜି ତୁମର ମେଜରିଟି ଅଛି, କାଲି ମୋର ମେଜରିଟି ରହିବ, ଆଉ ମୋର ଟାଇମ୍ ବି ଆସିବ। ଅଂଶୁବାପାଙ୍କୁ 80 ଦେବାର ଅଛି, ଆଉ ତା ଛଡ଼ା ସବୁ ଅଲ୍ କ୍ଲିୟର ଅଛି, ତାଠୁ ଗୋଟେ ବେଟର ଖୋଜିବି। ଏତେ ନେଗ୍ଲିଜିବ୍ ଫିଲ୍ କରେଇଲା, ଆଇ ହ୍ୟାଟ୍ ହିମ୍। ବହୁତ କଥା ଅଛି, ପରେ କହିବି। ଏତିକି ଲେଖା ରହିଥିଲା ବେଳେ ଆଉ କିଛି ଲେଖା କଟାଯାଇଛି। ମୋତେ ଅକ୍ଷର ଷ୍ଟାଟସ୍ ଦେଖିକି ମୋତେ କହିଥିଲା ଦେଖିବା ପାଇଁ ଲେଖା ହୋଇ କଟା ହୋଇଛି। ସୌମ୍ୟଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ପାଳଲେଖାମୁଣ୍ଡି ଆସିଥିବା ସମୟରେ ପୁଲିସ ତାଙ୍କୁ ସୌମ୍ୟଙ୍କ ସରକାରୀ ବାସଭବନରେ ଥିବା ସାମଗ୍ରୀ ହସ୍ତାନ୍ତର କରିଥିଲେ। ତାରି ଭିତରେ ଥିବା ଏକ ଖାତାରେ ଏହିସବୁ ଲେଖା ହେଇଥିଲା, ଯାହା ବର୍ତ୍ତମାନ ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି ସୌମ୍ୟଙ୍କ ବଡ଼ ଭାଇ ରଞ୍ଜନ ମହାପାତ୍ର। ତ ବର୍ତ୍ତମାନ କଥା ଉଠୁଛି, କାହିଁକି ଚିଠିରେ ସେ ଏମିତି ବିଦ୍ୟା ଲେଖିଥିଲେ, କାହିଁକି କହିଥିଲେ ତୁମେ ଜଳିଲେ ଜଳୁଥାଅ, ମୋତେ ଖୁସି ଲାଗୁଛି ଦେଖିକି। ନିଶ୍ଚିତ ଭାବରେ ଚିଠି ଉପରେ ବହୁତ କିଛି ରହସ୍ୟ ରହିଛି, କାରଣ ଚିଠି ଉପରେ ଚିଠି ସେ ଲେଖି ଚାଲିଛନ୍ତି। କାରଣ ପ୍ରଥମ ଚିଠି ଅଲରେଡ଼ି ଭାଇରାଲ ହୋଇଥିଲା, ଆଇ ହେଟ୍ ୟୁ, ସେକେଣ୍ଡ ଚିଠି ବି ଆପଣ ପଢ଼ିଥିବେ, ପୁଣି ଥାର୍ଡ଼ ଚିଠିରେ ଲେଖା ଅଛି, ବହୁତ ଖୁସି ଲାଗୁଛି, ଆହୁରି ଜଳୁଥାଅ। ନିଶ୍ଚିତ ଭାବରେ କାହିଁକି ଏତେ ଚିଠି ଲେଖୁଥିଲେ, ଆଉ ଚିଠିରେ ଏମିତି କାହିଁକି ଲେଖିଥିଲେ, ଆଉ ଚିଠିରେ ଅକ୍ଷୟ ଅଂଶୁ କିଏ, ଯାହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ହୋଇଛି, ଆଉ ସୌମ୍ୟଙ୍କ ପରିବାର ମଧ୍ୟ ପ୍ରଶ୍ନ କରିଛନ୍ତି। ନିଶ୍ଚିତ ଭାବରେ ତଦନ୍ତ ଆଗକୁ ବଢ଼ିଲେ ନିଶ୍ଚିତ ଭାବରେ ସବୁକିଛି ସତ ଆସିବ, ଯାହା ଧରା ପଡ଼ିବ, ଜ୍ୟୋତି କିଏ, ଅକ୍ଷୟ କିଏ, ଅଂଶୁ କିଏ, ନିଶ୍ଚିତ ଭାବରେ ଧରା ପଡ଼ିଲେ କଥା ଆଗକୁ ଜଣାପଡ଼ିବ ବୋଲି ଆଶା କରାଯାଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।